ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। Welcome to my new vlog. ଖିଆ ପିଆ ସବୁ ସରିଲା ତ ଚାଲନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା ବ୍ଲଗ୍ ଅନ୍ କରିବା ପାଇଁ ମୋର ମନେ ବି ନଥିଲା। ତ ଏବେ ପଖାଳ ଖିଆ ହେଇକି ଶୋଇ ପଡ଼ିଥିଲି। ମୁହଁ ଦେଖିକି ଜାଣିପାରୁଥିବେ। ଦିନ ସାରା ମୋର ବ୍ଲଗ୍ କରିବା ପାଇଁ ମନେ ନଥିଲା, ଖାଲି ଯାହା ଇଣ୍ଟ୍ରୋଟା ଦେଇକି ରଖିଦେଇଥିଲି। ତ ଏବେ ଯାଉଛି ମୁଁ ରୋଷେଇ କରିବି। ମଜା ଧୁଆ ଓଳା ପୋଳା ସବୁ ସାରି ଦେଇଛି, ବାସ୍ ଖାଲି ରୋଷେଇ ହେବ। ଆଜି ତରକାରୀରେ ପୋଟଳ ଆଳୁ ଜହ୍ନି ତରକାରୀ ହେବ ଆଉ ଭେଣ୍ଡି ଭଜା ହେବ, ଖାଲି ଭେଣ୍ଡି। ଚୁଲି ଲଗେଇନି ଏପର୍ଯ୍ୟନ୍ତ, ଯାଉଛି ପରିବା କଟାକଟି ରଖିକି ସବୁ ଯୋଗାଡ଼ିକି ରଖିକି ଚୁଲି ଲଗେଇବି। ତ ଚାଲନ୍ତୁ ଏବେ ମୁଁ କଣ୍ଟିନ୍ୟୁ କରିବି ଯେଉଁ ପର୍ଯ୍ୟନ୍ତ କି ମୋର ରୋଷେଇ କାମ ଧୂପ ଦିଆ କାମ ସବୁ ନ ସରିଛି ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଇଠି ମୁଁ ବାସନ ମଜା ଧୁଆ କରି ଆଣି ରଖିଦେଇଛି, ଦୁଆର ଘର ଓଳେଇ ସାରିଛି, ପାଣି ବି ମାରି ଦେଇଛି। ଏବେ ଯାଉଛି ପରିବା କାଟିବା ପାଇଁ। ସବୁ କାଟିକି ଭେଣ୍ଡି ଭଜା ହେବ, ପୋଟଳ ଆଳୁ ଜହ୍ନି ତରକାରୀ ହେବ। ତ କ'ଣ ଅଳ୍ପ ଦୁଇଟା ଭେଣ୍ଡି ଆଣିକି ଖାଲିରେ ଭାଜି ଦେଉଛି। ଖାଲି ଭେଣ୍ଡି ଯେଉଁଗୁଡ଼ାକ କି କାଲିକି ଶୁଖିଯିବ କି ବୁଢ଼ା ହେଇଯିବ, ସେ ଭେଣ୍ଡି ଗୁଡ଼ାକ କଷି କଷି ଭେଣ୍ଡି ଦୁଇଟା ରଖିଦେଲି। ଜହ୍ନି କିଛି ହବନି। ହବନି? କ'ଣ କରୁଛୁ ତାକୁ? ଭିଡ଼ିଓ। କ'ଣ ଏଇ ଡାଲା ଦେଖିକିରି? ବର୍ଷା ଉଠେଇଥିଲା, ବର୍ଷା କୁଆଡ଼େ ପଳେଇଲା, ଖରା ପୁଣି ହେଇଗଲା। ହଁ ବା, ବର୍ଷା କେତେ ଜୋରେ ଆସିଥିଲା। ମୋର ଅଧା ଅଧି ରୋଷେଇ ସରିଲାଣି। ଭାତ ଭେଣ୍ଡି ଭଜା ସରିଛି, ବର୍ତ୍ତମାନ ତରକାରୀ ବସଉଛି। ତ ଟାଇମ୍ ଆସିକି ହେଲାଣି 5:30। ରୋଷେଇ ଦେଖୁଛି ଆପଣମାନେ। ଏଠି ମୋର ଭାତ ହେଇସାରିଛି ଆଉ ଭେଣ୍ଡି ଭଜା ବି ହେଇସାରିଛି। ଏଇପଟେ ଆଳୁ ଭାଜୁଛି। ଆଉ ଏଠି ଜହ୍ନି ଆଉ ପୋଟଳ ବି ଭାଜିକି ରଖିଦେଇଛି। ଆଉ ଇଏ ହେଉଛି ପିଆଜ କଟାକଟି କରି ରଖିଦେଇଛି, ମସଲା ବାଟି ଦେଇଛି ବି। ସେ ଏବେ ତରକାରୀ ବସିବ। ଆଳୁଟା ଭଜା ହେଉଛି। ତ ତରକାରୀ ବସେଇ ଦେଇକି ଯିବି, ଧୂପ ଧୂପ ଦେବି। ବହୁତ ଜୋରସୋର ଗରମ ହେଉଛି ଆଜି। ତ ତରକାରୀ ସରୁ, ଧୂପ ଦେଲେ ଆସିକି ଆପଣମାନଙ୍କ ସାଥିରେ ଦେଖା ହେବି, ସବୁକିଛି ଦେଖେଇବି। ଆଜି ତ ବହୁତ କିଛି ଭିଡ଼ିଓ କରିପାରିଲିନି, ଯାହା ବି ହେଇଛି ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ। କାହିଁକିନା ଏକରେ ମନେ ତ ପଡ଼ୁନି, ଦୁଇରେ କ୍ୟାମେରା ଧରିବାକୁ କେହି ନାହାନ୍ତି ନା ଫୋନ୍ ଧରିବାକୁ କେହି ନାହାନ୍ତି। ତ ପ୍ଲିଜ୍ ଯାହା ବି ବନେଇଛି ଆଡ଼ଜଷ୍ଟ କରିନେବେ। କାଲି ଦିନ ସାରା ଯାହା ମୁଁ କରିବି ପରଦିନ ଆପଣମାନଙ୍କୁ ଦେଖେଇବି। ତ ମୋ ଚ୍ୟାନେଲକୁ ଟିକେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କିନ୍ତୁ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।